ଗଧଟିଏ ତାର ମାଲିକ ସହିତ ସବୁଦିନ ନଈ ପାଖକୁ ଯାଏ। ନଈ ପାଖରେ ଆମ୍ବ ତୋଟାଟିଏ। ସେହି ଆମ୍ବ ତୋଟାରେ ପାତି ମାଙ୍କଡ଼ମାନେ ଡିଆଁ ଡିଇଁ କରନ୍ତି। ଗୋଟେ ପାତି ମାଙ୍କଡ଼ ତା ସହିତ ଆସି ସବୁଦିନ ଦୁଃଖ ସୁଖ ହୁଏ। ଦୁଇଜଣ ସଙ୍ଗାତ ବସିଲେ। ସବୁଦିନ ପାତି ମାଙ୍କଡ଼ ଆସି ଗଧ ପିଠି ଉପରେ ବସି ପଡ଼େ। ଗଧ ଆଉ ପାତି ମାଙ୍କଡ଼ ଦୁଇଜଣ ସଙ୍ଗାତ ଡକାଡକି ହୁଅନ୍ତି। ଗଧକୁ ଦେଖିଲା ମାତ୍ରେ ମାଙ୍କଡ଼ ଖୁସିରେ ଡିଆଁ ମାରି ତା ପିଠି ଉପରେ ବସି ମଉଜ କରେ। ସାଥିରେ କୋଳି ଆଣିଥାଏ। ଦୁଇ ବନ୍ଧୁ ମିଶି କୋଳି ଖାଆନ୍ତି। ମାଙ୍କଡ଼ଟି ଭାରି ଚଗଲା। ଗଧ ଭଳି ସିଏ ଧୀର ସ୍ଥିର ବୋଲ କରେ ନୁହେଁ। ଦିନେ କଥା ହେଉ ହେଉ ମାଙ୍କଡ଼ ଗଧକୁ କହିଲା, ସଙ୍ଗାତ, ତମେ ଧୋବା ପାଇଁ ଏତେ ପରିଶ୍ରମ କାହିଁକି କରୁଛ? ତମେ ତ ଚରି ବୁଲି ଖାଇଲେ ତମ ପେଟ ଅପୋଷା ରହନ୍ତାନି। ତା ବୋଲ ମାନି ନିତି ବୋଝ ବୋହୁଛ। ବେଳେ ବେଳେ ପାହାରେ ଲେଖାଏଁ ଖାଉଛ। ନୀରବରେ ସହୁଛ। କାହିଁକି ଯେ? ମୋତେ ଦେଖ ତ, ମୁଁ କେମିତି ସ୍ୱାଧୀନ ହେଇ ବୁଲୁଛି। ଭୋକ ହେଲା ତ ଗଛ ପତର ଫଳ ଖାଉଛି। ଡେଇଁବାକୁ ମନ ହେଲେ ଡେଉଁଛି। ଦୋଳି ଖେଳିବାକୁ ମନ ହେଲେ ଦୋଳି ଖେଳୁଛି। କେତେ ମଜା କହିଲ? ତମ କଥା ଭାବିଲେ ମୋତେ ଭାରି ଦୁଃଖ ଲାଗୁଛି। ଗଧ ସବୁ ଶୁଣି କହିଲା, ସଂସାରରେ ଜନ୍ମ ହୋଇଛେ କ'ଣ ଖାଲି ଚରି ବୁଲିବାକୁ? କିଛି ତ କାମ କରିବା ଦରକାର। ବୋଲ ମାନିବାରେ ବି ଆନନ୍ଦ ଅଛି। ଅମାନିଆ ହେଲେ ସିନା ମାଲିକ ମାରିବ ପାହାରେ। କଥା ମାନିଲେ ଭାରି ଆଦର କରେ। ମାଲିକ ମୋ ପାଇଁ ଗୋଟିଏ ଘର କରିଦେଇଛି। ଶୀତ ହେଲେ ଅଖାରେ ଘୋଡ଼ାଇ ଦେଉଛି। ଖାଇବାକୁ ଦେଉଛି। ଦେହ ଖରାପ ହେଲେ ଔଷଧ ବି ଦେଉଛି। ତେଣୁ ତାର ବୋଲ ମାନିବାରେ ଆପତ୍ତି କ'ଣ? ଏତେ ସୁବିଧା ଯିଏ ଖଞ୍ଜି ଦେଉଛି, ତା ସେବା କଲେ ଭଗବାନ ସନ୍ତୁଷ୍ଟ ହେବେ। ମୋର ବି ଏ ଦୁନିଆରେ କିଏ ଅଛି? ତାକୁ ମୋର ବୋଲି ମାନି ଚଳି ଯାଉଛି। ମୁଁ ଯେବେ ଟିକେ ଡେରି କରିଦିଏ ଘରେ ପହଞ୍ଚିବାରେ, ସେ ମୋ ପାଇଁ କେତେ ବ୍ୟସ୍ତ ହେଉଛି। ଆଉ ପାଇଗଲେ ମୋତେ ଖୁସିରେ ଆଉଁସି ଦେଉଛି। ତମେ ମାଡ଼ କଥା ଯାହା କହିଲ ନା ସଙ୍ଗାତ? କାମ ନ କଲେ କେହି ବି ଭଲ ପାଇବେନି। ମାଲିକର ପୁଅଟି କାମ ନ କରି ଅଳସୁଆ ହେଉଛି ବୋଲି ମାଲିକ ଥରେ ଥରେ ରାଗିଯାଇ ତାକୁ ବାଡ଼ାଏ। ପୁଅ ହେଲା ବୋଲି କ'ଣ ଆଉ ବସି ଖାଇବ? ଏହି ସମୟ ଭିତରେ ଧୋବାଟି ଲୁଗା ଚିପୁଡ଼ି ସାରି ଗଧକୁ ଡାକ ପକାଇଲା। ମାଙ୍କଡ଼ର ମନ ନଥିଲା ଗଧ ପିଠିରୁ ଓହ୍ଲାଇବାକୁ। ସେ ସଙ୍ଗାତକୁ କହିଲା, ଦେଖିଲ, ମୁଁ ଚାହିଁଲେ ବି ଆଉ ଟିକେ ସମୟ ତମ ସହିତ କଥା ହୋଇପାରୁନି। ହଉ ଯାଅ, କାଲି ତମ ପାଇଁ ଗୋଟେ ଭଲ ଜିନିଷ ଆଣିଥିବି। ସାଙ୍ଗ ହୋଇ ଖାଇବା। ବୋଲ କରା ଗଧ ତା ମାଲିକ ପାଖକୁ ଯାଇ ଚୁପଚାପ ଠିଆ ହେଲା। ଧୋବା ତା ପିଠିରେ ଚିପୁଡ଼ିଥିବା ଲୁଗା ଗଣ୍ଠଲି ଲଦି ଦେଲା। ଆକାଶ ଆଜି କେତେ ନାଲିଆ ଦିଶିଲାଣି। ଝଡ଼ ହେବ କି କ'ଣ? ଜଲ୍ଦି ଜଲ୍ଦି ଚାଲ, ପଳାଇବା। ଏହା କହି ଧୋବା ଗଧ ପିଠିରୁ କିଛି ଲୁଗାପଟା ନିଜ କାନ୍ଧରେ ଧରି ଯେପରି ଗଧ ପିଠି ହାଲକା ହେବ, ସେ ଶୀଘ୍ର ଶୀଘ୍ର ଚାଲିପାରିବ। ଗଧ ଏଥର ସହଜରେ ପାଦ ପକାଇ ମାଲିକ ସାଥେ ଚାଲିଲା। ଦୁହେଁ ଝଡ଼ ହେବାର ଯଥେଷ୍ଟ ପୂର୍ବରୁ ଘରେ ପହଞ୍ଚିଗଲେ। ସୁ ସୁ ହୋଇ ପବନ ମାଡ଼ି ଆସିଲା। ପ୍ରବଳ ଝଡ଼ ତୋଫାନ ହେଲା। ତା ସାଥେକୁ କଡ଼ମଡ଼ ଶବ୍ଦ କରି ଗଛ ଡାଳମାନ ଭାଙ୍ଗି ପଡ଼ୁଥାଏ। ଗଧଟି ତା ସଙ୍ଗାତ କଥା ଭାବୁଥିଲା। କେମିତି ସେ ଥିବ କେଜାଣି?
ଝଡ଼ ତୋଫାନ କିଛି ଦିନ ଲାଗି ରହିଲା। ତା ପରଦିନ ଧୋବା ଗଧକୁ ନେଇ ପୁଣି ନଈ ପଠାକୁ ଗଲା। ଗଧ ଦେଖିଲା ତୋଟା ବାଡ଼ି ସବୁ ଧ୍ୱଂସ ହୋଇଯାଇଛି। ଡାଳପତ୍ର ଗଦା ହୋଇ ପଡ଼ିଛି। ସେ ତା ସଙ୍ଗାତକୁ ଡାକ ପକାଇଲା। ମାଙ୍କଡ଼ ସଙ୍ଗାତ ଡାକରେ ଚିଁ ଚିଁ ହୋଇ ବୋବାଉଥିଲା ସିନା, କିନ୍ତୁ ପାଖକୁ ଆସିପାରୁନଥିଲା। ଗଧ ଧୀରେ ଧୀରେ ଅବସ୍ଥା ଦେଖିବାକୁ ମାଙ୍କଡ଼ ପାଖକୁ ଗଲା। ଦେଖିଲା ଡାଳପତ୍ର ତଳେ ତାର ସଙ୍ଗାତ ଚାପି ହୋଇ ପଡ଼ିଛି। ଗଧ ନିଜ ଥୋମଣି ଆଉ ଖୁରାରେ ଡାଳପତ୍ର ହଟାଇ ତାର ସଙ୍ଗାତକୁ ବାହାର କଲା। ନ ଖାଇ ନ ପିଇ କିଛି ଦିନ ହେଲା ସଙ୍ଗାତ ପଡ଼ିଥିଲା। ମାଙ୍କଡ଼ କହିଲା, ସତରେ ସଙ୍ଗାତ, ତମେ ସୁଖରେ ଅଛ। ତମ ମାଲିକ ତମ ପାଇଁ ଘର ଖଣ୍ଡେ କରିଥିବାରୁ ତମେ ଝଡ଼ରୁ ବର୍ତ୍ତିଗଲ। ମୋ ଅବସ୍ଥା ଦେଖ, ମୋ ବାପା ମା, ବନ୍ଧୁବାନ୍ଧବ କେତେ ମରି ପଡ଼ିଛନ୍ତି। ଏଠି ଗୋଟେ ହେଲେ ବି ଗଛ ନାହିଁ। ମୁଁ ଆଉ ରହିବି କେଉଁଠି? ଏମିତି କହୁ କହୁ ମାଙ୍କଡ଼ଟି କାନ୍ଦି ପକାଇଲା। ଗଧ ମାଙ୍କଡ଼ର ଲୁହ ପୋଛି ଦେଇ କହିଲା, ନାଇଁ ନାଇଁ, ତମେ ଚାଲିଗଲେ ମୋତେ ଦୁଃଖ ଲାଗିବ। ତମେ ଯଦି ମୋ ପରି ବୋଲକରା ହେବ, ତେବେ କୁହ, ତୁମ ପାଇଁ ମୁଁ ରହିବା ଖାଇବା ବ୍ୟବସ୍ଥା କରିଦେବି। ମାଙ୍କଡ଼ କହିଲା, ସତ କହୁଛ? ବୋଲକରା ହେଲେ ତୁମକୁ ସବୁଦିନେ ଦେଖିପାରିବି? ତାହେଲେ ତମ କଥା ମାନିବି। ମାଙ୍କଡ଼କୁ ଗଧ ଗାଁକୁ ନେଇଗଲା। ରାସ୍ତାରେ ବୁଝାଇ କହିଲା, କେମିତି କଥା ମାନିବାକୁ ହୁଏ। ମାଙ୍କଡ଼ ଗାଁରେ ପହଞ୍ଚିବା ମାତ୍ରେ ଧୋବାର ଅଳସୁଆ ପୁଅ ଖୁସି ହୋଇ କୌତୁକରେ ମାଙ୍କଡ଼କୁ ଧରି ବାନ୍ଧିଦେଲା। ମାଙ୍କଡ଼କୁ କଦଳୀ ଆଉ ଅନ୍ୟାନ୍ୟ ଫଳ ଆଣି ଦେଲା। ମାଙ୍କଡ଼ ତା କଥା ଶୁଣି ବୋଲ ମାନିବାରୁ ସେ ତାକୁ ନାଚ ଶିଖାଇଲା। ଦିହେଁ ଗାଁକୁ ଯାଇ ପଇସା ରୋଜଗାର କଲେ। ମାଙ୍କଡ଼ର ନାଚ ଦେଖି ଲୋକେ ଖୁସିରେ ମାଙ୍କଡ଼କୁ କିଛି ଖାଇବାକୁ ଦିଅନ୍ତି। ମାଙ୍କଡ଼ ଏପର୍ଯ୍ୟନ୍ତ ନିଜ ପାଇଁ ଖୁସି କରୁଥିଲା। ଏବେ ଜାଣିଲା ଅନ୍ୟ ମନରେ ଖୁସି ଦେଲେ ନିଜକୁ କିପରି ଆନନ୍ଦ ମିଳେ। ଏତେ ଜଣକୁ ଆନନ୍ଦ ଯୋଗାଇ ପାରୁଥିବାରୁ ସେ ଆତ୍ମସନ୍ତୋଷରେ ଫାଟି ପଡ଼ୁଥିଲା। ଅନ୍ୟ ପାଇଁ କିଛି କରିପାରି ସେ ନିଜ ପାଇଁ ଗୌରବ ଅନୁଭବ କରୁଥିଲା। ଏବେ ସମସ୍ତେ ଭାରି ଖୁସି। ଅଳସୁଆ ପୁଅ ରୋଜଗାର କଲାରୁ ଧୋବା ମନ ବି ଭାରି ଖୁସି। ଗଧ ଆଉ ମାଙ୍କଡ଼ ଏକାଠି ରହି ଦୁଃଖ ସୁଖ ହୋଇ ସେମାନେ ବି ଭାରି ଖୁସି। ଅନ୍ୟର ସେବା ଆଉ ଉପକାର କରିପାରିଲେ ଆମ ମନକୁ ଆନନ୍ଦ ମିଳେ, ଆତ୍ମସନ୍ତୋଷ ମିଳେ।